तोरी पाई तो पाई रे देखिए जे कि एबे देवी माँ आगे प्रार्थना करछन्ति कि माँ आमे शत्रु मानक सहित लड़िया ପାଇଁ ଆମକୁ शक्ति दियो ମୁଁ ଯେମିତି ମୋ ପରିବାର ସହିତ ତାର ମୁକାବିଲା କରିପାରିବି। ଆଉ ତାଙ୍କ ପଛପଟେ କାମିନୀ ଆସି ତାଙ୍କ କାନ୍ଧରେ ହାତ ଦିଅନ୍ତି ଆଉ ଚିକି ତାଙ୍କୁ ବହୁତ ଜୋରରେ ହକ୍ କରିନିଅନ୍ତି। ତାପରେ କାମିନୀ ପଚାରନ୍ତି କି ଚିକି ତୁ ଏତେ ରାତିରେ ଏଠି କ'ଣ କରୁଛୁ, କ'ଣ ହେଇଛି, ତୋ ଦେହ ଭଲ ଅଛି ତ? ଆଉ ଚିକି କହନ୍ତି କି ଖୁସି ଖବର ଜେଜେମା, ଇଂଲିଶ ମିଡ଼ିୟମ୍ ଏବେ ଭଲ ହେବାରେ ଲାଗିଛନ୍ତି। ଡକ୍ଟରଙ୍କ ସହିତ ମୁଁ କଥା ହେଇଥିଲି, ସେ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ କାମିନୀ ଦେବୀ ମାଆଙ୍କୁ ଧନ୍ୟବାଦ ଜଣାନ୍ତି, କହନ୍ତି ଦେବୀ ମା ଆପଣ ମୋ ରାମକୁ ଭଲ କରିଦିଅନ୍ତୁ, ମୋ ପ୍ରାଣ ପଛେ ଏ ନେଇଯାଆନ୍ତୁ। ଆଉ ଠିକ୍ ସେତିକି ବେଳେ ଚିକି ତାଙ୍କ ପାଟିରେ ହାତ ଦେଇ କହନ୍ତି କି ଜେଜେମା ଏପଟେ ରାମ ଧୀରେ ଧୀରେ ଠିକ୍ ହେବାକୁ ଲାଗୁଛନ୍ତି, ଆଉ ଆପଣ ଏଇ ଟାଇମ୍ରେ ଏସବୁ କଥା ଅଶୁଭ କଥା କାହିଁକି କହୁଛନ୍ତି? ମୋ ମୁଣ୍ଡରେ ହାତ ଦେଇ କୁହନ୍ତୁ କି ଆପଣ କେବେ ବି ଏମିତି କଥା କହିବେନି। ଆଉ କାମିନୀ କହନ୍ତି କି ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କଥା କେବେ ବି କହିବିନି। ଏ ଖୁସି ଖବର ଆମେ ସମସ୍ତଙ୍କୁ ଜଣେଇବା କହି ସମସ୍ତଙ୍କୁ ଘର ଲୋକଙ୍କୁ ଡାକନ୍ତି। ସମସ୍ତେ ଆସି ପଚାରନ୍ତି କି ମା ଆପଣ ଏତେ ଜୋରେ କାହିଁକି ପାଟି କରୁଛନ୍ତି, କ'ଣ ହେଇଛି? ଆଉ କାମିନୀ କହନ୍ତି କି ସବୁଠୁ ଖୁସି ଖବର ହେଲା ଆମ ରାମ ଏବେ ଭଲ ହେବାକୁ ଲାଗିଛି, ଡକ୍ଟର କହିଛନ୍ତି ସେ ଖୁବ୍ ଜଲ୍ଦି ଭଲ ହେଇଯିବ। ତାଙ୍କ ମା କହନ୍ତି ଏ ତ ବହୁତ ଭଲ କଥା, କିନ୍ତୁ ମାଧବୀ ଖୁଡ଼ି ସକ୍ ହେଇଯାଆନ୍ତି କି ରାମ ଯଦି ଠିକ୍ ହେଇଯିବେ ତାହେଲେ ମୋ ପୁଅର କ'ଣ ହେବ କହି ସେ ରତନକୁ କହନ୍ତି। ଆଉ ଏପଟେ ରାମଙ୍କ ବାପା କହନ୍ତି କି ନିଧିଙ୍କୁ ଏ ଖୁସି ଖବରରେ ଆମେ ତ ମୁହଁ ମିଠା କରିବା ନିହାତି ଜରୁରୀ। ଜେଜେମା ମଧ୍ୟ କହନ୍ତି ହଁ ନିଧି ତୁ ଏବେ ମୁହଁ ମିଠା କରା। ଆଉ ଏପଟେ ରୋହି ଆସି କହନ୍ତି କି ଚିକି ତୁ ମନ ଶାନ୍ତି ହେଇଗଲା ନା, ତୁ ଯାହା ଚାହୁଁଥିଲୁ ତୁ ସେୟା ହିଁ କରିଦେଲୁ। ମୋ ପରିବାରକୁ ମୋଠୁ ନେଇଗଲୁ, ମୋ ରାମକୁ ମଧ୍ୟ ମୋଠୁ ନେଇଗଲୁ, ଏମିତିକି ରାମ ମୋ ପାଇଁ ଆଣିଥିବା ଶାଢ଼ୀକୁ ମଧ୍ୟ ତୁ ନେଇ ପିନ୍ଧିକି ବି ଜାଳି ମଧ୍ୟ ଦେଲୁ। ତୁ ଏମିତି କାହିଁକି କରୁଛୁ ଚିକି? ଜେଜେମା ଆସି କହନ୍ତି କି ଏସବୁ ଚିକି ପାଇଁ ହେଇନି, ଏଇଟା ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ତୁ ତାକୁ ସିଆ ଦୋଷ ଦେବା ବନ୍ଦ କର। ଆଉ ସିଆ କହନ୍ତି କି ସେ ଡାହାଣୀ ହେଇ ଲାଗୁଛି ଆଉ ଗୁଣିଆ ହେଇ ଛଡ଼ଉଛି ଜେଜେ, ମୁଁ କ'ଣ ତାକୁ ଜାଣିନି? ମୁଁ ତାଙ୍କୁ ଛୋଟବେଳୁ ଜାଣିଛି, ସେ କେବଳ ଏମିତି ହିଁ କରି ଜାଣିଛି।